ଆପଣଙ୍କ ଆମର କ୍ଷତି ହେଇଛି, ମୁଗ କରିଥିଲୁ 2 ଏକର 3 ଏକର ବିଲ, ଦରଦର ପାଚିଲା ହେଇଥିଲା, ସେଥିରୁ ଅଧେ ଶୁଖିଛି ଅଧେ ଶୁଖିନି, ତେଣୁ ତାକୁ ଜୀବନ ବିକଳରେ ଘିତି ଆସିଲୁ। ସେ ମୁଗ ଅମଳ କରିବା ଭିତରେ ସେ ମୁଗକୁ ବେପାରୀ ନେଉନାହାନ୍ତି, ବେବନିଆ ହେଇଯାଇଛି। ତାପରେ ବିରି ବି ସେମିତିକା ହେଇଛି, ଆଉ ଯାହା ଫସଲ ଫସଲ ସବୁ କରିଥିଲୁ ଭୟରେ ସବୁ ଅଧା ଅଧି ଶୁଖିଛି, ଅଧା ଅଧି ଶୁଖିନି, ତାକୁ ଉପଲବ୍ଧ କରି ଘିତି ଆସିଲୁ। ଆମକୁ ସରକାର ଭୟଭୀତ କରାଇ ଦେଉଛନ୍ତି ଯେ ବାତ୍ୟା ହେବ, ବନ୍ୟା ହେବ, ବର୍ଷା ହେବ, ଏଇ ଭୟରେ ଆମେ ସବୁ ଉପାଡ଼ି ଆଣିଛୁ, କିନ୍ତୁ ଚାଷୀ କୂଳ ହତାଶ। ଟମାଟୋ ଗୋଟେ ଜିନିଷ ପାଚି ଘରେ ଆଣିକିରି ଦରଟିଆ ହେଇକିରି ପଚାଇଦେଲେ ସେ ସବୁ ଘରେ ସଢ଼ି ଯାଉଛି, ପାଚିନି ସମ୍ପୂର୍ଣ୍ଣ, ଘରେ ପାଚିଯିବ, ଟମାଟୋ ରେଟ୍ ଅଛି ଘରେ ସଢ଼ି ଯାଉଛି। ଆଉ ଆଉ ଏମିତି ସବୁ ଚାଷୀ ଆମେ, ଆଉ ସରକାର ଆମକୁ ହତାଶ କରିଦେଉଛନ୍ତି। ଆଉ ଧାନ ଧୋଇଗଲା, ସରକାର କହିଲେ କ୍ଷୟକ୍ଷତି ଦେବେଲା, କିଛି ଦେବାର ନାହାନ୍ତି, ସବୁ ଧୋଇ ଯାଇଥିଲା। ଏ ଯେଉଁ ମଞ୍ଜି ମୁଞ୍ଜା ସବୁ କିଣିକିରି ଆମେ ଆଣିଥିଲୁ, ତାର ମଜୁରୀ ବି ଉଠୁନି, ସରକାରଙ୍କ ଉପରେ କ'ଣ ଆମେ ନିର୍ଭର କରିବୁ? ଧାନ ଯାହା ତାହିକି ଅଛି, ସେ ଧାନ ସରକାର ନେଉନାହାନ୍ତି, ମଣ୍ଡିରେ ନେଉନାହାନ୍ତି, ସେ ଧାନ ସେମିତି ଥୁଆ ହେଇଛି, କ୍ଷତିପୂରଣ ଆମକୁ କ'ଣ ଦେବେ ସରକାର? ଏଇଭଳିଆ ଆମେ ଚାଷୀ କୂଳ ହତାଶ। ଆଉ କହିଲା ଏଇ ସରକାରଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ବାତ୍ୟା ଆସାନି, ସେ ଯେଉଁ ଜଲ୍ଦି ଜଲ୍ଦିରେ ସବୁ କାଟି ଦେଇଛନ୍ତି। ଏଇ ସରକାର ଦିନକ ଧାନର ମଣ୍ଡିରେ କୁଇଣ୍ଟାଲ ପିଛା 30 କିଲୋ କାଟ, ଲୋକ ଦେବେନି। ଗୋଟେ ପ୍ରକାର ଇଣ୍ଡାଇରେକ୍ଟ ବି ସେ ମାନେ ଚାହୁଁଛନ୍ତି ଯେ ମଣ୍ଡି ବନ୍ଦ କରିବା ପାଇଁ, ମଣ୍ଡି ଦେଖିବ ବନ୍ଦ କରିବେନି, କିନ୍ତୁ ଲୋକ ଧାନ ଦେବେନି, ଆ ଅର୍ଥ ଏହା କମ୍ ଦାମରେ କିଣିବାକୁ କହିବେ, ଲୋକଙ୍କୁ ହନ୍ତସନ୍ତ କରିବାକୁ ଗୋଟେ ଫିଫାନି, ବିଶ୍ୱାସ ତ ସର୍ବପ୍ରଥମେ ଲୋକଙ୍କର ଆଉ ନାହିଁ ସରକାରଙ୍କ ଉପରେ। ଲୁଟ୍ପାଟ୍ ମାଡ଼ ପିଟିଠୁ ଧରିକି ଆଉ ରହିଲା ପାଣିପାଗ, ତାକୁ ବି ସରକାର ହାତେଇ ନେଲାଣି, ତେଣୁ ତାପରେ କି ପ୍ରକାର ଭରସା ରହିବ? ସରକାର କରନ୍ତି, ସରକାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଇଏ ତ କ୍ଷତି ହିଁ ଲୋକଙ୍କୁ ସହିବାକୁ ପଡ଼ିବ। ଆଉ ସରକାରଙ୍କୁ ସହାୟତା ଏପର୍ଯ୍ୟନ୍ତ ଫନିର ସହାୟତା ବି ଲୋକଙ୍କୁ ମିଳିବ ନାହିଁ, ତେଣୁ ଗୋଟେ ଆଉ ସହାୟତା କ'ଣ ଦେବ? କାଉଟି କିଣିଲେ ଗୁଡ଼ା ଉଞ୍ଚା ଦାମରେ କିଣି ହନ୍ତସନ୍ତ ହେବେ, ହଇରାଣ ହେବେ, ବିକ୍ରି କେମିତି ହେବ? କଞ୍ଚା ମୁଗ କିଣିକି ଉପାଡ଼ିଛନ୍ତି, ସେ ମୁଗ ବି ଭଲ ହେଇଥିବ କି? ତରବରିଆ ହେବ କରିଛନ୍ତି, ଧାନ କେମିତି ଯିବ? ଏଇ ସରକାର ତ ନିଜେ ହିଁ ତ ନେବେନି, ସରକାର ନିଜେ ନେବେନି ମଣ୍ଡିରେ। ଆଗରୁ ଥିଲା 10 କିଲୋ କାଠ ଥିଲା, ତାପରେ ଏବେ 20 କିଲୋ 50 କିଲୋ ବନ୍ଧ କାଟ ନେଇଯିବି ଏଥରକ, ଭଲ ଧାନ ଥାଇଁ ସୁଯୋଗ ଦାୟୀ କାହାକୁ ସରକାରଙ୍କୁ କହିବୁ? ସିଧାସଳଖ ସରକାରଙ୍କୁ ଦାୟୀ କରିବୁ, କାହାକୁ କରିବୁ? ଆଉ ଦେଖନ୍ତୁ, ଏଇଟା ଠିକ୍ ଅଛି, ସରକାର ତାଙ୍କର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଣ୍ଡ ମେସିନାରୀ ଡେଭଲପ୍ କରିଛି, ଠିକ୍ ଅଛି। କିନ୍ତୁ ବିଗତ ଏ ଘଟଣା ଯେଉଁ 10 ଦିନ ତଳୁ ଗଣମାଧ୍ୟମରେ ଏବଂ ଯେଉଁ ପ୍ରେସ୍ ମିଟ୍ ଚାଲିଛି ସରକାରଙ୍କ ତରଫରୁ, SRCଙ୍କ ତରଫରୁ, ଏହା ବିଶେଷ ଭାବରେ ଲୋକମାନଙ୍କୁ ଅତ୍ୟନ୍ତ ଭୟଭୀତ କରୁଛି। କାରଣ ସେମାନେ ପୂର୍ବ ସମୟମାନଙ୍କରେ ଯେଉଁ ଆସିଲା ଆପଣଙ୍କର ହୁଡ଼ୁହୁଡ଼ୁ, ଫାଇଲେନ୍, ତାପରେ ହେଉଛି ଅମ୍ଫନ୍ ଏବଂ ଜୱାଦ, ଏସବୁ ବାତ୍ୟା ହେଇଥିଲା, ଏ ବାତ୍ୟାରେ ଲୋକଙ୍କର କ୍ଷତି ହେଇଛି, ଏବଂ ସେଇ କ୍ଷତିଟାକୁ ଆଜିର ସମୟରେ ଯେଉଁ ହେଉଛି ସରକାରଙ୍କର ଯେଉଁ ୱାର୍ଣ୍ଣିଂ ହେଉଛି, ସତର୍କ କରୁଛନ୍ତି, ସେଥିରେ ଲୋକମାନେ ଭୟଭୀତ ହେଇଛନ୍ତି। ବିଶେଷ ଭାବରେ ଏଇ ଯେଉଁ ପାଣିପାଗ ବିଶେଷ ତରଫରୁ ଏବଂ ସ୍ପେଶାଲ ରିଲିଫ୍ କମିଶନ ତରଫରୁ ଏହା ଯଦି ୟର୍ଲି ୱାର୍ଣ୍ଣିଂ ହେଉଛି ଯେ ଏତେ ଆଗୁଆ ହେବାଟା ଲୋକଙ୍କୁ ଆତଙ୍କିତ କରିଛି, ଯାହାଫଳରେ ଲୋକମାନେ ସେମାନଙ୍କର ଯେଉଁ ଫସଲ ମୁଗ କଞ୍ଚା ଅଛି ଉପାଡ଼ି ଦେଲେ, ଏବଂ ଧାନ କଞ୍ଚା ଅଛି କାଟିଦେଲେ, ପାନ ହେଇନାହିଁ ତାକୁ ତୋଳିଦେଲେ, ପନିପରିବାକୁ ତୋଳିଦେଲେ, ଅଶେଷ ଅଶେଷ ଲସ୍ ହେଇଗଲା ଲୋକଙ୍କର। ଏ ଆମର ଯେଉଁ ବ୍ୟବସ୍ଥା ଅଛି, ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା, ଇଏ ବ୍ୟବସ୍ଥା 1990ରୁ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଇଗଲା, ଇଏ 23 ବର୍ଷରେ ଭିତ୍ତିଭୂମି ସଜଡ଼ା ହେଇପାରିଲାନି। ଯଦି କୃଷକମାନଙ୍କୁ ଆମେ ସତର୍କ କରୁଛେ, ତାଙ୍କ ପାଇଁ ଯଦି ଆଗୁଆ ପ୍ରତିକାର କରୁଛେ, ତାଙ୍କର ଫସଲ ଅମଳ ହେଉଛି ପନିପରିବା, ସେଥିପାଇଁ ଶୀତଳ ଭଣ୍ଡାର ହେଲା କି, ସେଥିପାଇଁ ହେଉଛି ଯେଉଁ ଆଶ୍ରୟସ୍ଥଳୀ ତାହାର ମଜବୁତ ହେଲା କି ଭିତ୍ତିଭୂମି, ଏବଂ ଯେଉଁଠି ଅଛି ସରକାରଙ୍କର ବ୍ୟବସ୍ଥାରେ ସ୍କୁଲ ଫୁଲ ମାନଙ୍କରେ ମଲ୍ଟିପର୍ପଜ ଢଙ୍ଗରେ ଯେଉଁ ବିଲ୍ଡିଂ ହେବ ତାହା ପ୍ରସ୍ତୁତି ହେଲା କି, ଏସବୁ କଥା ହେଇନି। ବଜାର ଘାଟରେ ମଧ୍ୟ ଗୋଟେ ଅନିୟନ୍ତ୍ରିତ ଭାବରେ ଅଭାବ ବିକ୍ରି ହେଉଛି, ଚାଷୀମାନେ ମନ ଇଚ୍ଛା ତାଙ୍କଠୁ କିଣି ନେଉଛନ୍ତି, ଏସବୁ କଥା ହେଉଛି। ତେଣୁ ଏଇଟା ବିଶେଷ ଭାବରେ ଗୋଟେ 72 ଘଣ୍ଟା, 48 ଘଣ୍ଟା, 24 ଘଣ୍ଟା, 12 ଘଣ୍ଟା ବ୍ୟବଧାନରେ ଯଦି ଆମର ଉପକୂଳକୁ ଛୁଇଁଲା, ତାହେଲେ ଆମେ ଏଲୁ ଆମ ପାଖରେ ତ ମେସିନାରୀ ଡେଭଲପ୍ କରିଛି, ଭାରତୀୟ ପାଣିପାଗ ବିଭାଗ ଆଣ୍ଡ ତା'ର ଯେଉଁ କୌଶଳ ବିଦ୍ୟା ଏଇଟା ବିକାଶ ହେଇଛି, କିନ୍ତୁ ଏଇଟା ଏତେ ପୂର୍ବରୁ ଯେଉଁ କୁହାହେଉଛି, ହାଇଲାଇଟ୍ କରାହେଉଛି, ଆଲାର୍ମିଂ କରାହେଉଛି, ଇଏ ଗୋଟେ ଲୋକଙ୍କୁ ପ୍ୟାନିକ୍ ହେଉଛି। ସାଧାରଣ ଲୋକ, ଗାଁ ଗହଳିର ଲୋକ, ଚାଷୀ ମୂଲିଆମାନେ ସେମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି ଯେ ତାଙ୍କର କ୍ଷତିପୂରଣ ଦେବ କି ନାଭ କ'ଣ କି ତ ନାହିଁ, ଭୟଭୂତ କରାଇଦେଲେ ଆମକୁ ମେଘ ହେବ, ପବନ ହେବ, ଆଉ ସବୁ କ୍ଷୟକ୍ଷତି ହେବ ବୋଲି ଯେ ଖାଲି କଞ୍ଚା ମୁଗ ଫୁଗ ଗୁଡ଼ା ସବୁ ଉପାଡ଼ି ସବୁ ବାହାରେ ଆଣିକି ଥୋଇଲୁ, ସବୁ ବାରଣା ନାକା କଞ୍ଚା ଥାଇକିରି
ଶୁଖିଲା ଚାରଣା ଶୁଖିଛି ବାରଣା କଞ୍ଚା ଭୟ ସେ ଭୟରେ ଗଲା ତମକୁ ଭୟ ଦେଖିଦେଲେ ଆମକୁ ଆଉ ତୁମକୁ ପଡ଼ିକି ତାକୁ ଆଣିଛି ସବୁ ଅମଳ କଲୁ ଯେ ଗଲା ସବୁ କ୍ଷୟ କ୍ଷତି ସବୁ ଗଲା ସବୁ ଆଉ ଏଗାର 20 ଗୁଣି ହବ କଥା 10-15 ଗୁଣି ମୁଗ ଅମଳ କଲୁ ସେଥିରୁ ଆଉ ଯେ ଧାନ ପବନ ହେବ ବୋଲି ଯେ ବାଡ଼େଇ ଦେବ ଯେ ସବୁ କଞ୍ଚା ଧାନ ଗୁଡ଼ା ସବୁ ମିଶିନେ ସବୁ ବାରଣା କଞ୍ଚା ଅଛି ସବୁ କଟା ହେଲା ସେଗୁଡ଼ା ସବୁ ମିଶିନେ କଟା ହିଁ ହେଲା ସବୁ କେଉଁ ଭରସା ଏତେ କରିବ ତମେ ଆଗୁଆ ଜଣେଇ ନେଉଛ ତମ ପାଖକୁ ଏମିତି ପାଣିପାଗ ମେସିନ୍ ତମେ ରଖିଛ ଇଏ ଜାଣିଲେ ସବୁ ଏ ଦେଖିକିରି କହିବା ତାନେ ନାହିଁ ତମେ ଆଗୁଆ ଜଣେଇ ନେଉଛ 15 ଦିନଠୁ ଜଣେଇ ନେଉଛ ଯେ ପବନ ବର୍ଷା କାହିଁରେ କ'ଣ ହବ ପୁରୀରେ ମାଡ଼ ହବ ଆଉ ସବୁ ଇଏ ହବ ବୋଲି ତାକୁ ଦେଖିକିରି ଗଲା ଘରେ ପୁରା ଅଚ୍ଛନ୍ନ ପୁରା ହିଁ ଏମିତି ଘରେ ପୁରାବୁ ଯାହା ହେଇଛି ଯାହା ଅମଳ ହବ ତାକୁ ଉପାଡ଼ି ଆଣି ଯାଇକିରି ଉପାଡ଼ି ଆଣି ଖାଲି କଞ୍ଚା ଅମଳ ଗୁଡ଼ାକ କିଛି ନାହିଁ ସବୁ ଯାହା କିଛି ଅମଳ ଦେଇଥାନ୍ତା ସବୁ ଗଲା ସବୁ ଯାଇଛି ସବୁ ବର୍ତ୍ତମାନ କିଛି ନାହିଁ ଏକରେ 2 କ୍ୱିଣ୍ଟାଲ 3 କ୍ୱିଣ୍ଟାଲ ମୁଗ ହବା କଥା କେଉଁଠି 20 କ୍ୱିଣ୍ଟାଲ ମୁଗ ହବନି ସେ ଏକରେ ବିଲ ଉପାଡ଼ିଲା ଖୁଣୁ ଆଉ ତ କଞ୍ଚା ସବୁ ବାରଣା କଞ୍ଚା ଆଉ ଚାରଣା ସେ ଶୁଖିଛି ଆଉ ଧାନ ସବୁ ସେମିତି ପୁରା ଦରଦର ବାତର ହେଇଛି ଧାନ ସବୁ ମିଶିନି କାଟୁଛନ୍ତି ସବୁ ଆଉ ପବନ ତ କିଛି ରଖିବ ନା କେମିତି ଏତେ ପବନ ହବ 80-85 ରୁ 80 କିଲୋମିଟର ପବନ ବହିବ ଆଜି ପବନ ହେଲେ ଧାନ ଫାନ ରଖିବ କ'ଣ ଆଉ ଧାନ କ'ଣ ହବ ଏତେ ସରକାର ସବୁ ଦୋଷ ସବୁ ତୁମେ ମେସିନ୍ ରଖିଛ ତୁମେ ଜଣେଇ ନେଉଛ ମାସ ଉଠାଉ ଜଣେଇ ନେଉଛ ଯେ ମେଘ ପବନ ହବ ଆଉ 80 କିଲୋମିଟର ପବନ ବହିବ ପ୍ରବଳରୁ ପ୍ରବଳ ବର୍ଷା 9-10 ପ୍ରବଳ ବର୍ଷା ହବ ଆଉ ଇଏ ଭୟରେ ଗଲା ସବୁ ଧାନ ଫାନ କଞ୍ଚା ଧାନ କଟା ହେଉଛି ମୁଗ ସବୁ କଞ୍ଚା ମୁଗ ସବୁ ଅଧ ଦରଦର ଶୁଖିଲା ହିଁ ସେ ଉପଡ଼ା ହେଇଯିବ ଅମଳ ହେଲା ସବୁ କିଏ ସହିବ ତାକୁ ସବୁ ସରକାର ତ କହିଲା ଯେ ଧୋଇ ଧୁଆ ଗଲା ଯେ ଧାନ ପାଇଁ ଯେ ସିଏ ପଇସା ପତ୍ର ନାହିଁ ସିଏ ଗଲା କାଗଜ ପକାଅ ମୁଗ କର ଆଉ ଦୁନିଆ ପଇସା ତାକୁ ପାଉତି କାଟି ତାକୁ ପକେଇଲୁ ସବୁ ଯେ ଗଲା ସେ ପଇସା ଆଜି ଆସେ ନାହିଁ ସୋସାଇଟି ଥାର୍ଡ଼ ହେଲା ଯେ ସୋସାଇଟି ପଇସା ଆସେ ନାହିଁ କିଛି କେଉଁ ପଇସା ଆସେ ନାହିଁ ତା ସେ ଏଥିରେ ବଞ୍ଚିବ କେମିତି କେଉଁ ଫସଲ କ'ଣ କରିବୁ ଗୋଡ଼ାରୁ ଚାଷୀ ତ ପୁରା ହତାଶ ପୁରା ଆଉ କ'ଣ ପୁରା ହତାଶ ପୁରା ହିଁ ଏଭଳି ସବୁ ଜାଣେ ଯାଇ ଇଏ ଧାନ ତ ଯାହା ହେଲା ହେଲା ଆଉ ମୁଗ ପୁଞ୍ଜେ ପାଇଥାନ୍ତେ କି ଯାହା ଖୁସିରେ ଅମଳ କରିଥାନ୍ତେ ଟାଇମ୍ ହେଇଥିଲେ ସେ ସବୁ ଗଲା ସବୁ ତାନେ ଦର ଶୁଖିଲା ପଢ଼ା ହେଇକି ଆସିଲା କିଛି ନାହିଁ ସେଗୁଡ଼ା ସବୁ ଆମକୁ କେମିତି କେଉଁ ବାଟେ ଆମକୁ ସାହାଯ୍ୟ କରନ୍ତୁ କେଉଁ ବାଟେ ଆମକୁ ପଇସା ପତ୍ର ଦେବେ କ'ଣ କରିବେ ସାହାଯ୍ୟ କଲେ ଆମେ ଚଳିବୁ ଚଳିବୁ କେମିତି ହେବୁ ଆଡ଼େ ତ ଯାହା ଇଏ କରିଥିଲୁ ମୁଗ ହେଇଛି ତା ଦୁଇ 4 କ୍ୱିଣ୍ଟାଲ ପାଇବ କି କ'ଣ ଇଏ କରିବୁ କିଛି ବୋଲି କିଛି ନାହିଁ ସିଏ ବିରି ତ ଜାଣିକି ନାହିଁ ସିଏ ଗଲା ପୁରା ଧୋଇ ଯାଇକି ବିରି ସବୁ ଗଲା ସବୁ ବିରି ବର୍ଷା ମଝିରେ ହେଲା ଛାଟି ଦେଇଥିଲୁ ଆଉ ବିରି ତକ ସବୁଦିନ ପୁରା ଗଲା ଗଲା ସବୁ ଗଛ ସବୁ ସଢ଼ିଗଲା ଗଲା ବିରି ନାହିଁ ବିରିର ଗୋଟେ ପସନ୍ଦ ନାହିଁ ଆଉ ଯାହା ଇଏ ମୁଗ ବିରି ପକେଇଥିଲେ ଆଉ ଖାଲି କଞ୍ଚା ପଞ୍ଚା ଅମଳ କରିବା ତ ଆଉ